ଆସୁଛନ୍ତି, ତଳେ ମଧ୍ୟ ପାଣି ଆସୁନି, ସେକେଣ୍ଡ ଫ୍ଲୋରରେ ମଧ୍ୟ ପାଣି ଆସୁନି, ଆମ ରୁମ୍ରେ ମଧ୍ୟ କେତେ ଜଣ ଅଛନ୍ତି, ମନୋଜ ଭାଇ ମଧ୍ୟ ବସୁଛନ୍ତି, ପାଣି ଆସୁନି ଅଲରେଡି, କେରକେରା କରିଦେବ ନାଇଁ, ବଡ଼ ଖୁସି ଆଉ। ଭାଇ ଓସମ ଲେଟ୍ସ ସି ଗାଇସ୍, ତଳକୁ ଦେଖନ୍ତୁ, ବହୁତ ବହୁତ ତଳକୁ ଅଛି, ବହୁତ ତଳକୁ ଅଛି ଗାଇସ୍, ଲେଟ୍ସ ସି। ଏପଟେ ଯେତିକି ପାଣି ଅଛି ଏପଟେ ଆସେ, ଯେତିକି ପାଣି ସବୁ ଯେତିକି ପାଣି ଅଛି ଏପଟରୁ ପାଣି ସବୁ ଏପଟେ ଲିକେଜ୍ ହେଇକି ଆସେ, ମାନେ ବହୁତ ନେରୋ ବ୍ରିଜ, ଏ ବ୍ରିଜରେ ଦି ଜଣ ଯିବା ଆସିବା ବହୁତ କଷ୍ଟ। ଯୋଉଠି ବି ଦେଖିବ ଖାଲି ଘଣ୍ଟ, ମାନେ ସେଇ ଅନୁସାରେ ବୋଧେ ଘଣ୍ଟେଶ୍ୱରୀ ମାଙ୍କ ନାମକରଣ ହେଇଛି। ବାବୁଇ କାଇଁ ସାଉଣ୍ଡଟା କଲ ହନୁମାନଙ୍କର, ଦେଖିପାରିବେ କାହିଁକି ନା ଏ ମନ୍ଦିରଟି ସ୍ଲାଇଟଲି ଜିଓମେଟ୍ରିକାଲ ଏଙ୍ଗଲରୁ ବଙ୍କା। ହମ ଦୂର ଭାଗେ ତେରେ ବିନା, ଏ ଗୋଟେ ପାଠ ଶାଢ଼ୀ ଦୋକାନ, ଆଉ ଏ ପାଖରେ ତିନି ଚାରିଟା ପାଠ ଶାଢ଼ୀ ଦୋକାନ ଲାଗି ଲାଗି ଅଛି, ଆଉ ଏ ପାଖରେ ବି ପାଠ ଶାଢ଼ୀ ଦୋକାନ ବହୁତ ସାରା, ଏମିତି ପାଠ ଶାଢ଼ୀ ଦୋକାନ ଅଛି। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ଗାଇସ୍, ନାଉ ଦ ଟାଇମ୍ ଇଜ୍ 7:30 AM। ତ ଏବେ ଆମେ ବାହାରିବାର ଜଷ୍ଟ ବାକି ଅଛି, ତ ଆଉ ଟିକେ ପରେ ବାହାରୁ, ବହୁତ ଲେଟ୍ ହେଇଯାଇଛି, ବଟ୍ ଆଇ ନୋ ଗାଇସ୍ ବହୁତ ଲେଟ୍ ହବ ଆଜି ବାହାରିଲାଠୁ, ବିକଜ୍ ଆମର ତଳ ଫ୍ଲୋର ପାଣି ଆସୁନି, ସୋ ଦ୍ୟାଟ୍ ପିଲାମାନେ ଆମ ରୁମ୍କୁ ଆସୁନି ଗାଧେଇବା ପାଇଁ। ଭିତରେ ଆକ୍ଚୁଆଲି ରେଡ଼ି ହେଇଗଲୁଣୁ ଆମେ, ଆମ ରୁମ୍ରେ ଯିଏ ଯିଏ ଥିଲା ଅଲରେଡ଼ି ରେଡ଼ି ହେଇଗଲୁଣୁ, ଆମେ ବାହାରିବାର ଅଛୁ ଖାଲି। ତ ଆଜି ଷ୍ଟାର୍ଟିଂ କରିବା ଜର୍ନିଟା, ତ ଜର୍ନିଟା ଜମ୍ମା, ଚିପିଲିମା ଆଉ ଘଣ୍ଟେଶ୍ୱରୀ, ତ ଏ ତିନିଟା ହବ, ଆଉ ମେ ବି ୱାଟରପୁଲ ମଧ୍ୟ ଯାଇପାରୁ, ତ ଯିବା ଯାଇରେ ଭିଜିଟ୍ କରିବା ଆଉ ଏନ୍ଜୟ ମଧ୍ୟ କରିବା। गाए हम से नाराज रहना, सजाए हम तेरी बरात है ना, सवेरे दिन रात न पाए चैना, सुन लेना। ତ ଲଜ୍ରେ ଆକ୍ଚୁଆଲି ପାଣି ଆସୁନି ବୋଲି ଉପରୁ ଆସୁଛନ୍ତି ଗାଧେଇବା ପାଇଁ, ବହୁତ ଜଣ ଆସୁଛନ୍ତି, ତଳେ ମଧ୍ୟ ପାଣି ଆସୁନି, ସେକେଣ୍ଡ ଫ୍ଲୋରରେ ମଧ୍ୟ ପାଣି ଆସୁନି, ଆମ ରୁମ୍ରେ ମଧ୍ୟ କେତେ ଜଣ ଅଛନ୍ତି, ମନୋଜ ଭାଇ ମଧ୍ୟ ବସୁଛନ୍ତି, ପାଣି ଆସୁନି ଅଲରେଡ଼ି, ସେତେବେଳେ ନ ଗାଧେଇରେ ବସୁଛନ୍ତି, କ'ଣ ମନୋଜ ଭାଇ କ'ଣ କରିବା, ପାଣି ତ ଆସୁନି ଆଉ, ହଁ କ'ଣ ହେଲାଣି, ବାଥରୁମ୍ ଲାଗିଲାଣି ଯାଇପାରୁ ନହେଲେ, ଆରେ ଭାଇ ମୁଁ ଟ୍ରାଏ କରୁଛି କହିବା ପାଇଁ। ତ ଆକ୍ଚୁଆଲି ଆଜିର କ'ଣ କ'ଣ ପ୍ଲାନ୍ ଅଛି ମୁଁ ବି ଏତେ ଜାଣିନି, ବଟ୍ ଇଏ ଜାଣିଛି ଆଜି କୁଆଡ଼େ କୁଆଡ଼େ ପ୍ଲାନ୍ ଅଛି, ସୋ ଦିସ୍ ଇଜ୍ ଦ ମର୍ଣ୍ଣିଂ ଭ୍ୟୁ ଅଫ୍ ସମ୍ବଲପୁର ଟାଉନ୍, ଆଣ୍ଡ ସମ୍ବଲପୁର ଟାଉନ୍ର ମର୍ଣ୍ଣିଂ ଭ୍ୟୁରେ ଏମାନଙ୍କର ଚାଲିଛି ଫଟୋ ସୁଟ୍, ସକାଳୁ ସକାଳୁ ଫଟୋ ସୁଟ୍ ଷ୍ଟାର୍ଟ କରିଦେଲେଣି, ଯଦି ଏବେଠୁ ଫଟୋ ସୁଟ୍ ତମେ ଷ୍ଟାର୍ଟ କଲଣି ଆଉ ସେଠି ଗଲେ କେମିତି ଫଟୋ ସୁଟ୍ କରିବ, କେରକେରା କରିଦେବ ନାଇଁ, ବଡ଼ ଖୁସି ଆଉ, ଆଜି ଫଟୋ ସୁଟ୍ଟା କରିବା ହେଲା, କିଛି ୟୁନିକ୍, କିଛି ୟୁନିକ୍, ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ବୁଲିବା ମତେ ବହୁତ ପସନ୍ଦ। ତୁମେ ଚା କର ଭି ନା ଚାହେ କରେ ଜୋ ମନ ମାନି ହେ ମନ ନା ମାନେ ମିଲି ଜୋ ଏ ଜୋ ୟାଦ ମିଲେ କେ ବାଟେ ତେରେ ନାମ। ସୋ ରିସେଣ୍ଟଲି ୱି ଆର୍ ଇନ୍ ଘଣ୍ଟେଶ୍ୱରୀ ଟେମ୍ପଲ, ମାନେ ଉପରେ ଆପଣ ଦେଖୁଛନ୍ତି, ତ ଉପରକୁ ହେଉଛି ଘଣ୍ଟେଶ୍ୱରୀ, ତ ବ୍ୟାକ୍ ସାଇଡ଼୍ରୁ ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରୁ ଆମେ ଆସିଲୁ, ତ ଏବେ ଜଷ୍ଟ ଆମର ବସ୍ ପାର୍କିଂ କଲା, ତ ପାର୍କିଂ କଲା ପରେ ଆମେ ଯାଉଛୁ ଉପରକୁ। ଓକେ, ଉପରକୁ ଘଣ୍ଟେଶ୍ୱରୀ ପାଖରେ ଗୋଟେ ଡ୍ୟାମ୍ ଅଛି, ଏପ୍ରକ୍ସ ସମ୍ବଲପୁର ଟୁ ଘଣ୍ଟେଶ୍ୱରୀ ହେଉଛି 28 kilometers ୟା 30 kilometers, ଆଇ ଥିଙ୍କ 30 kilometers, ସୋ 30 kilometers ଆମକୁ ସଫର କରିବାକୁ ପଡ଼ିଲା ସମ୍ବଲପୁର ଟୁ ଘଣ୍ଟେଶ୍ୱରୀ, ବଟ୍ ଘଣ୍ଟେଶ୍ୱରୀ ଯେମିତି ସମ୍ବଲପୁରୀ ସେମିତି ମାନେ ଫୁଟି ବାହାରୁଛନ୍ତି ମା ଉପରେ ପାହାଡ଼ ଉପରେ। ତ ଏବେ ଏପଟେ ଗୋଟେ ବ୍ରିଜ୍ ଅଛି, ତ ସେ ବ୍ରିଜ୍କୁ ଆମେ କ୍ରସ୍ କରିଯିବାକୁ ପଡ଼ିବ, ଆଗକୁ ଆଇ ଥିଙ୍କ 2 kilometers ୟେ 1 kilometer ଗୋଟେ ବ୍ରିଜ୍ ଅଛି, ତ ସେ ବ୍ରିଜ୍କୁ ଆମେ କ୍ରସ୍ କରିଯିବାକୁ ପଡ଼ିବ, ସେପଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲୋକମାନେ ସବୁ ଯାଉଛନ୍ତି। ଭାଇ ଓସମ ଲେଟ୍ସ ସି ଗାଇସ୍, ତଳକୁ ଦେଖନ୍ତୁ, ବହୁତ ବହୁତ ତଳକୁ ଅଛି, ବହୁତ ତଳକୁ ଅଛି ଗାଇସ୍, ଲେଟ୍ସ ସି, ମାନେ ଗୋଟେ ୟୁନିକ୍ ପ୍ଲେସ୍ ଗାଇସ୍। ଓକେ, ସେ ୟୁନିକ୍ ପ୍ଲେସ୍ରେ ଆମେ ଏଣ୍ଟର କରୁଛୁ, ଏବେ ଗୋଟେ ଏମିତିକା ପ୍ଲେସ୍ ଯେଉଁ ପ୍ଲେସ୍କି ଆମେ ବୁଲିବାକୁ ଆସୁଛୁ, ଦାଟ୍ ଇଜ୍ ରିଏଲି ବ୍ୟୁଟିଫୁଲ ଗାଇସ୍, ଗୋଟେ ବହୁତ ବଡ଼ ଝରଣା, ଯେଉଁ ଝରଣା ଏପଟେ ଯେତିକି ପାଣି ଅଛି ଓଭରଫ୍ଲୋ କରିକି ଏପଟେ ଆସୁଛି,
ତ ଏଠାରୁ ଯେତିକି ସବୁ ପାଣି ବାହାରୁଛି ସବୁ ଯାକ ମହାନଦୀରେ ମିଶୁଛି। ଆପଣ ଯେତିକି ହୋଲ୍ ଦେଖୁଛନ୍ତି ସବୁ ଯାକ ଗୋଟେ ଯେତିକି ପାଣି ଆପଣ ଦେଖୁଛନ୍ତି ସବୁ ଯାକ ଜାଗାରେ ଗୋଟେ ମହାନଦୀରେ ମିଶୁଛି ଗୋଟେ ନାହିଁ ଏଠି ମହାନଦୀରେ ମିଶୁଛି। ସମ୍ବଲପୁରରେ ତ ଆପଣ ଜାଣିଥିବେ ମହାନଦୀ ଫେମସ। ଦେଖନ୍ତୁ କେତେ ନେରୋ ରୋଡ଼ ମାନେ କେତେ ନେରୋ ବ୍ରିଜ, ବହୁତ ହି ନେରୋରେ ଆମେ ଯାଉଛୁ। ଏ ବ୍ରିଜଟା ହେଉଛି ବହୁତ ହି ନେରୋ ବ୍ରିଜ, ମାନେ ଆପଣଙ୍କୁ ଜାଣି ଆପଣ ଜାଣିପାରୁନଥିବେ ମାନେ ବହୁତ ହି ନେରୋ ବ୍ରିଜ। ଏ ବ୍ରିଜରେ ଦୁଇ ଜଣ ଯିବା ଆସିବା ବହୁତ ହି କଷ୍ଟ। ଆକ୍ଚୁଲି ସେଇଟା ପାଇଁ ଗୋଟେ ଆଉ ଗୋଟେ ବ୍ରିଜ କରାହେଇଛି ସେଠି, ଯେଉଁଟାକି ଆସିବା ପାଇଁ ଏଇଟା ହେଉଛି ଯିବା ପାଇଁ। ଯେଉଁମାନେ ଯାଉଛନ୍ତି ଏପଟେ ଯାଉଛନ୍ତି ଆଣ୍ଡ ଯେଉଁମାନେ ଆସୁଛନ୍ତି ସେଇ ବାଟେ ଆସୁଛନ୍ତି। ଓକେ, ତ ଏଠାରୁ ଏଠାରୁ ସେଠି ଯାଇଗଲାଠୁ ଗୋଟେ 2 କିଲୋମିଟର କି 1 କିଲୋମିଟର ସମଥିଙ୍ଗ ହେଇଥିବ। ଲେଟ୍ସ ସି, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ବେସିକ୍ ଜିନିଷ ଯେଉଁଟାକି ଆପଣ ଦେଖୁଛନ୍ତି ଥର୍ମୋକୋଲ୍ ପ୍ଲାଷ୍ଟିକ ଯାକ ଭିତରକୁ ଏଣ୍ଟାୟର ହିଁ କରିପାରୁନି, ମାନେ ଆମର ଯେତିକି ପଲ୍ୟୁସନ୍ ହେଉଛି ସେ ପଲ୍ୟୁସନ୍ ଯାକ ଏଠି ରହିଯାଉଛି। ଓକେ, ଏଇଟା ଗୋଟେ ବେସିକ୍ ମାନେ ବଢ଼ିଆ ଜିନିଷ ଏଇଟା ଦେଖିବାକୁ ମିଳିଲା। ତ ଏଇଟା ଗୋଟେ ସ୍ପେସିଫିକେସନ, ବହୁତ ବଡ଼ ସ୍ପେସିଫିକେସନ। ଓକେ, ଆକ୍ଚୁଲି ସିନ୍ଟା ଏଇଟାକି ସେପଟେ ବ୍ରିଜରେ ଆସିକି ତଳକୁ କଷିକିରି ଏପଟେ ଡାଉନ୍ ୱାର୍ଡ଼କୁ ଯିବାକୁ ପଡ଼ିବ, ଏପଟେ ଡାଉନ୍ ୱାର୍ଡ଼କୁ ଯିବାକୁ ପଡ଼ିବ, ମାନେ ଲାଇକ୍ ବୈଷ୍ଣବଦେବୀ, ବୈଷ୍ଣବଦେବୀରେ ଆପଣ ଯେମିତି ଯାଉଛନ୍ତି ସେଇ ଟାଇପ୍ର ହିଁ ପୁରା ସିନ୍। ଆକ୍ଚୁଲି ପୁରା ଡିଟୋ ପୁରା ଲାଇକ୍ ଦିସ୍। ମନ୍ଦିର ଆମେ ବହୁତ ଆଗରୁ ବି ଆସିଥିଲୁ, ଗୋଟେ ଥର ଆସିଥିଲୁ ଯେତେବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଯୋଉ ଯାଇଥିଲୁ, ଯୋଉଠି ବି ଦେଖିବ ଖାଲି ଘଣ୍ଟ, ମାନେ ସେଇ ଅନୁସାରେ ବୋଧେ ଘଣ୍ଟେଶ୍ୱରୀ ମାଙ୍କ ନାମକରଣ ହେଇଛି। ଆଉ ବର୍ତ୍ତମାନ ଆଉ ଥରେ ବି ଆମେ ଏଠିକୁ ବୁଲିବା ପାଇଁ ଆସୁଛୁ। ପ୍ଲେସ୍ଟା ଏତେ ସୁନ୍ଦର ଲାଗୁଛି, ଏତେ ମଜା ଲାଗୁଛି, ଏତେ ମାନେ ଏନ୍ଜୟ କରିବା ପାଇଁ ବି ବହୁତ ଭଲ ଅଛି। ଆଗକୁ ଗଲେ ଜଣା ପଡିବ ଯେ କୋଉ ଟାଇପ୍ ର ଅଛି ପ୍ଲେସ୍ ଟା, ମୁଁ ବି ଯାଇନି କେବେ ହେଲେ, ଭାଇ ତ ଯାଇଛନ୍ତି, ଭାଇ ତ ଯାଇଛନ୍ତି ଗୋଟେ ଥର। ତ ବହୁତ ହି କ୍ରାଉଡ୍ ପ୍ଲେସ୍ରେ ଆମେ ଅଛୁ, ବହୁତ ହି କ୍ରାଉଡ୍ ପ୍ଲେସ୍ ଅଛି। ଆପଣ ବ୍ୟାକ୍ ସାଇଡ୍ରେ ଦେଖାହଉଥିବ ଆଣ୍ଡ ଏ ବ୍ୟାକ୍ ସାଇଡ୍ରେ ମଧ୍ୟ ଦେଖାହଉଥିବ, ମାନେ ରିଏଲି ମିନି। ଆପଣ ଯେଉଁ କହୁଛନ୍ତି ନା ଆପଣ ଯାଉଛନ୍ତି ବୈଷ୍ଣବଦେବୀ, ତ ଏଇଟା ହେଉଛି ମିନି ବୈଷ୍ଣବଦେବୀ। ଗୋଟେ ବ୍ରିଜ୍ରେ ଯେଉଁ ଆମେ ଆସିଲୁ, ଦ୍ୟାଟ୍ ଇଜ୍ ଭେରି ବ୍ୟୁଟିଫୁଲ୍। ଆପଣ ଯେଉଁ ଦେଖିଲେ ଏକ୍ଜାକ୍ଟଲି, ନାଉ ଦ ଟାଇମ୍ ଇଜ୍ 10:50, ତ ଏପ୍ରକ୍ସ ଆମେ 8 o'clockରୁ ବାହାରି ସାରିଲୁଣୁ। ତ ବାହାରିକିରି ଆମେ ଆସିଲାଠୁ ଏଠି ପହଞ୍ଚିକିରି, ମାନେ ଏଠି ପହଞ୍ଚିଲାଠୁ ଏପ୍ରକ୍ସ 9 o'clock ହେଇଗଲା। ତ 9 to 10 ଆମେ ପୁରା ଏନ୍ଜୟ କରି ଆସିଲୁ ଆଇଲାଠୁ। କ'ଣ ଯେଉଁ ବ୍ରିଜ୍ଟା ଦେଖିଲୁ, ଯେଉଁ ବ୍ରିଜ୍ଟା ଦେଖିଲୁ ଗ୍ରେଟ୍, ବଢ଼ିଆ ଅଛି। ଭାଇ ତ ଆଗରୁ ଆସିଥିଲେ, ତାଙ୍କର ତ ଏକ୍ସପିରିଏନ୍ସ ଅଛି ଆଣ୍ଡ ମୁଁ ଜାଣିନଥିଲି। ତ ଏଠି ଘଣ୍ଟେଶ୍ୱରୀ ନାଁ କ'ଣ ପାଇଁ ଦିଆହେଇଛି ଭାଇ ତ କହିଲେ, ଆପଣ ଦେଖିଲେ ବି ଆପଣ ଯାଉଛନ୍ତି ମାଆଙ୍କ ପାଖକୁ ମନ୍ଦିରକୁ, ଡେଫିନେଟ୍ଲି ୟୁ ନିଡ୍ ଟୁ ଡୁ ୱାଶ୍ ୟୋର୍ ଫୁଟ୍ ବିକଜ୍ ମାଆଙ୍କର ଗୋଟେ ବ୍ଲେସିଂ ଥାଏ। ମାନେ ଆପଣ ଯେଉଁ କହୁଛନ୍ତି ନା ଭଗବାନ, ତ ଭଗବାନଙ୍କ ଗୋଟେ ବ୍ଲେସିଂ ରହିଥାଏ, ତ ସେ ବ୍ଲେସିଂ ଆପଣଙ୍କ ଉପରେ ଡେଫିନେଟ୍ଲି ପଡ଼ିଥାଏ। ଓକେ, ସେ ବ୍ଲେସିଂର ପ୍ରଭାବ ଏଇଟା ଦେଖ, ଖାଲି ଘଣ୍ଟି, ତ ଘଣ୍ଟି ନାଁରେ ଘଣ୍ଟେଶ୍ୱରୀ ହେଲା, ମାଆଙ୍କର ନାଁ ହେଉଛି ଘଣ୍ଟେଶ୍ୱରୀ ମା। କ'ଣ ପାଇଲେ ଘଣ୍ଟି, ମାଳ ମାଳ ଘଣ୍ଟି ଅଛି, ଆପଣ ଦେଖିପାରୁଥିବେ ସେଠି ବହୁତ ବଡ଼ ବଡ଼ ଘଣ୍ଟି ଦୁଇଟା ଅଛି, ସେ ପାଖକୁ ଦେଖିବା ଯାଇକି ଆକ୍ଚୁଲି ତିନିଟା ଘଣ୍ଟି ଅଛି, ତିନିଟା ଘଣ୍ଟି ସେଠି ଦୁଇଟା ତ ଅଛି, ସେ ପାଖରେ ତ ଦୁଇଟା ଅଛି ନା, ତିନିଟା ଅଛି ସେଇ ପାଖରେ, ତିନିଟା ଅଛି, ଆପଣ ଭଲ ଭାବରେ ଦେଖିଲେ ଦେଖିପାରିବେ। ଗୋଟେ ପ୍ରାଚୀନ କଥା ଅଛି, ଯିଏ ଏଠାରେ ମାନସିକ କରି ଘଣ୍ଟି ବାନ୍ଧେ ତାର ମନସ୍କାମନା ସତ୍ୟ ପରିପୂର୍ଣ୍ଣ ହୋଇଥାଏ। ମାଆଙ୍କ ପାଖରୁ କିଏ କେବେ ଫେରିକି ଯାଏନି, ମାଆ କାହାକୁ ନା କାହାକୁ କିଛି ନା କିଛି ଦେଇଥାନ୍ତି, କୋଉ ରୂପରେ ନା କୋଉ ରୂପରେ ହଉ, ମାଆ ସମସ୍ତଙ୍କୁ ଖୁସି ରହିବ।
ମୁଁ ଏବେ ଆସିଛି ଗୋଟେ ୟୁନିକ୍ ଟାଇପ୍ର ମନ୍ଦିର ଯେଉଁଟାକି ଶିବଙ୍କର ଟେମ୍ପଲ୍ ମାନେ ହୁମାର ଗୋଟେ ଟେମ୍ପଲ୍ ଆସିଛି ଯେଉଁଟାକି ଶିବଙ୍କର ଗୋଟେ ଟେମ୍ପଲ୍ ଶୈବ ପୀଠ ଏଗୁଡ଼ା ମନ୍ଦିରଟା ଯେଉଁଟାକି ଉପରେ ୟାର ଉପରେ ଜଷ୍ଟ ମାନେ ବ୍ୟାଣ୍ଡ ହେଇକି ଅଛି ଏ ମନ୍ଦିରଟା ଆଗରୁ ହିଁ ଫାଷ୍ଟରୁ ହିଁ ବ୍ୟାଣ୍ଡ ହେଇକି ଅଛି ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏ ମନ୍ଦିରଟା ଦେଖନ୍ତୁ ଏ ମନ୍ଦିରଟା ବ୍ୟାଣ୍ଡ ହେଇକି ଅଛି ଏପଟ ସାଇଡ଼୍ରେ ଦେଖନ୍ତୁ ଏ ଟାଇପ୍ର ବ୍ୟାଣ୍ଡ ହେଇକି ଅଛି ମନ୍ଦିର ହୁମାରେ ବକ୍ର ମନ୍ଦିର ବୋଲି କହୁଛନ୍ତି କାହିଁକିନା ଏ ମନ୍ଦିରଟି ସ୍ଲାଇଟ୍ଲି ଜୋମେଟ୍ରିକାଲ ଏଙ୍ଗଲ୍ରୁ ବଙ୍କା ହୋଇପାରେ ଏଇଟା ଜୋମେଟ୍ରିକାଲ ଏଙ୍ଗଲ୍ ବା କୌଣସି କନଷ୍ଟ୍ରକ୍ସନ୍ ଦୃଷ୍ଟିରୁ ବଙ୍କା ହେଇପାରେ କିନ୍ତୁ ଏଥିରେ ଚାରିଆଡ଼େ ଏହା ପ୍ରସିଦ୍ଧ କାହିଁକିନା ଏଠାରେ ଶିବଙ୍କର ପ୍ରତ୍ୟକ୍ଷ ଦେବତା ଏଠାରେ ବାସ କରନ୍ତି ଆଉ ଏଠାରେ ଗୋଟିଏ ଅଛି ଯେଉଁ ଆମର ମାଛ ଯୋଡ଼ି ମାଛ ପୋଖରୀ ଅଛି ସେଠାରେ ପୁଣି ମାଛ କାଟିକି ଖାଇଲେ ଲୋକ ପଥର ହେଇଯାଆନ୍ତି ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ସେଠି ଦେଖିବାକୁ ପୁଣି ମିଳୁଛି ଗୋଟେ ପଥର ମୂର୍ତ୍ତି ଗୋଟେ ଅଛି ଏଇଟା ହେଉଛି ମାଛ ଗୁଣ୍ଡ ହୁମାର ମାଛ ଗୁଣ୍ଡ ଯେଉଁଟାକି ମାଛ ଏଠି ଅଛନ୍ତି ଲୋକମାନେ ଦେଉଛନ୍ତି ମାଛ ମାଛକୁ ଖାଇବା ପାଇଁ ସେମାନେ ଖାଉଛନ୍ତି ମଧ୍ୟ ଏମିତି ବହୁତ ଲୋକ ଅଛନ୍ତି ସେପଟେ ବୁଲିବା ପାଇଁ ମଧ୍ୟ ଯାଉଛନ୍ତି ଡଙ୍ଗାରେ ସେପାରିକି ଯାଉଛନ୍ତି ସେପଟେ କ'ଣ ଅଛି ଗୋଟେ ତ ଯାଉଛନ୍ତି ତଳେ ଗୋଟେ ଦେଖାହେଉଛି ଆପଣଙ୍କୁ ଗାର ଭଳିଆ ସୂର୍ଯ୍ୟଙ୍କର ମାନେ ରାମଙ୍କର ଚିତା ଯେମିତି ସେଇ ଟାଇପ୍ର ହିଁ ଦେଖାହେଉଛି ପୁରା ବହୁତ ହି ବଢ଼ିଆ ଦେଖାହେଉଛି ଆକ୍ଚୁଆଲି ସିନ୍ଟା ଆଉ ଏପଟେ ତ ଫଟୋ ସୁଟ୍ ଚାଲିଛି ସତୀ ସାଇଙ୍କର ମନୋଜ ଆଇଙ୍କର ଫଟୋ ସୁଟ୍ଟା ଚାଲିଛି ସୋ ନାଉ ଦ ଟାଇମ୍ ଇଜ୍ 7:40 ଇଜ୍ ଦ ଲାଷ୍ଟ ଡେ ତ ଆଜି ହେଉଛି ଲାଷ୍ଟ ଡେ ଆମର ସମ୍ବଲପୁର ଟାଉନ୍ ବୁଲିବାର ତ ଆଜି ଆମେ ଆସୁଛୁ ଗୋଟେ ପ୍ଲେସ୍କୁ ଯେଉଁଟାକି ଗୋଲ ବଜାର ଛକ ଯେଉଁଟାକି ବହୁତ ସାରା ଶାଢ଼ୀ ଫେମସ୍ ମାନେ ମାନେ ବହୁତ ସାରା ପାଟ ଶାଢ଼ୀ ବିକା ହୁଏ ମାନେ ବହୁତ ହାଇ ରେଞ୍ଜର ଯେମିତିକି 15,000 10,000 ଏମିତିକି ହାଇ ରେଞ୍ଜର ଯେଉଁଟାକି ବହୁତ ସାରା ମାନେ ଆମେ ଯେମିତି ବରହମପୁରରେ ଶାଢ଼ୀ ଦୋକାନ ଅଛି ତ ଏଠି ପାଟ ଶାଢ଼ୀ ଦୋକାନ ବହୁତ ସାରା ଅଛି ସେଥିରୁ ଏଇଠି ଗୋଟେ ପାଟ ଶାଢ଼ୀ ଦୋକାନ ଆଉ ଏ ପାଖରେ 3-4 ପାଟ ଶାଢ଼ୀ ଦୋକାନ ଲାଗି ଲାଗି ଅଛି ଆଉ ଏ ପାଖରେ ବି ପାଟ ଶାଢ଼ୀ ଦୋକାନ ବହୁତ ସାରା ଏମିତି ପାଟ ଶାଢ଼ୀ ଦୋକାନ ଅଛି ତ ଆମର ଗୋଟେ ପ୍ରୋବ୍ଲେମ୍ ଥିଲା ତ ସେ ପ୍ରୋବ୍ଲେମ୍ଟା ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା ବିକଜ୍ ଆମେ ଯେଉଁ ଟ୍ରାଫିକ୍ରେ ଥିଲୁ ସେ ଟ୍ରାଫିକ୍ରେ ଗାଡ଼ି ଆକ୍ଚୁଆଲି ଛାଡ଼ୁନଥିଲା ଓକେ ତ ଧନୁପାଲି ଛକରୁ ଆମେ ଗୋଲ ବଜାର ଛକ ଆସିଲୁ ଗୋଟେ ଅଟୋ ଭଡ଼ା କରିକି ଯେଉଁଟାକି 5 kilometers ୟା 10 kilometers ସମଥିଙ୍ଗ ଇନ୍ ହବ ହେଲା ସମଥିଙ୍ଗ ହବ ତ ଆକ୍ଚୁଆଲି ପାଟ କିଣିବା ପାଇଁ ଆସିଥିଲି ମୁଁ ଆଇ ଥିଙ୍କ କମ୍ ରେଞ୍ଜରେ ମିଳିବ ପୁରା ହେଲେ ପାଟ କିଣିବା ପାଇଁ ଆସିଥିଲି ବଟ୍ ଏତେ ଜୋର ମାନେ ଏତେ ବଢ଼ିକିରି ରେଞ୍ଜରେ ଅଛି ମୁଁ ଜାଣିନଥିଲି ବହୁତ ରେଟ୍ ହେଇଯାଉଛି ମୋ ପାଇଁ ବହୁତ ରେଟ୍ ହେଇଯାଉଛି ତାଙ୍କ ପାଇଁ ଟିକେ ରେଟ୍ଟା ଭାଇ ଭାଇ ଆମ ପାଇଁ ହେଲେ ସେଇ ମିଳୁଛି ହଁ ମିଡିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ ଆକ୍ଚୁଆଲି ବହୁତ ରେଟ୍ ହେଉଛି ତ ଦାଟ କିଣିବା ଟିକେ ମୁସ୍କିଲ ହେଲା ତ ଏବେ ଯିବାକୁ ପଡ଼ିବ ଯେମିତି ହେଲେ ଫେରିବାକୁ ପଡ଼ିବ ଓକେ ଟୁରିଷ୍ଟ ଦେଖିକି ମାନେ ରେଟ୍ ଅଧିକ କହୁଛନ୍ତି ହଁ ଏତେ ରେଟ୍ ହବା ସେମାନେ ଅଧିକ କହୁଛନ୍ତି ହଁ ଲୋକ ଦେଖି ସେମାନେ ଅଧିକ କହୁଛନ୍ତି ଆମେ ଗଞ୍ଜାମ ବୋଲି ଜାଣି ଦଉଛୁ ହଁ ନାଇଁ ସେମିତି ଠକି ଠକାଠକି ସିଷ୍ଟମ୍ ନାହିଁ ଆକ୍ଚୁଆଲି ଏଠି କ'ଣ ହେଉଛି ନା ଯେତିକି ସବୁ ଟୁରିଷ୍ଟ ଆସୁଛନ୍ତି ତ ସେ ଟୁରିଷ୍ଟ ମାନଙ୍କ ପାଇଁ ରେଟ୍ଟା ଟିକେ ଅଧିକ କରୁଛନ୍ତି ଏମାନେ ତ ଜଣାପଡ଼ୁଛି ଯାହାକି ଜଣାପଡ଼ୁଛି କିନ୍ତୁ ଆମ ଗଞ୍ଜାମରେ ମାତ୍ର ଏମିତି ସିଷ୍ଟମ୍ ନାହିଁ ସମସ୍ତେ ତ ଜାଣିଛନ୍ତି ସମ୍ବଲପୁରୀ ପାଟର ଡିମାଣ୍ଡ କେତେ ହଁ ଡିମାଣ୍ଡଟା ସମସ୍ତେ ଜାଣିଛନ୍ତି ହଁ ଆକ୍ଚୁଆଲି ଡିମାଣ୍ଡ ଅନୁସାରେ ପଇସା ଯେମିତି ହେଲେ ତ ଡିମାଣ୍ଡ ଅନୁସାରେ ପଇସା ଥାଏ ତ ବରହମପୁରରେ ମଧ୍ୟ ସେମ୍ ରେଟ୍ ଅଛି କିନ୍ତୁ ମୁଁ ବି ଭାବୁଥିଲି ଯେ କମ୍ ମିଳିବ ପୁରା ଏବେ ଯୋଉ ଆମେ ଅଛୁ ଏବେ ଯୋଉ ଆମେ ମାର୍କେଟରେ ଅଛୁ ପୁରା ପ୍ରପର ଆମେ ଗୋଲ ବଜାରରେ ଅଛୁ ଗୋଲ ବଜାର ଛକ ନାହିଁ ଏଇଟା ହଉଛି ଗୋଲ ବଜାର ଓକେ ଯେଉଁଟାକି ପାଟ ଶାଢ଼ୀ ଫେମସ୍ ତ ଏଠି ମା ଦୁର୍ଗାଙ୍କର ଗୋଟେ ମନ୍ଦିର ଅଛି ଯେଉଁଟାକି ବହୁତ ହି ଭଲ ଆଳତୀ ହୁଏ ମାନେ ବହୁତ ହି ଆଡମ୍ବରରେ ଆଳତୀ ହୁଏ ମାନେ ଢୋଲ ବାଜା ବଜେଇକିରି ଆଳତୀ ହୁଏ ସମ୍ବଲପୁରର ଗୋଟେ ମା ଦୁର୍ଗାଙ୍କର ମନ୍ଦିର ତ ଦେଖିବା କେମିତି ଆଳତୀ ଏଠି ହେଉଛି ଆଉ ମାଙ୍କର ଆଳତୀ କେମିତି ଜୋରଦାର ପାଳନ ହେଉଛି ସେଇଟା ଦେଖିବା
साथ।